ସମସ୍ୟା। ଭୀମଟାଙ୍କିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପିଇବା ପାଣି ଯୋଗାଣର ଉଦ୍ଘାଟନ କରିଦେଇଛନ୍ତି, କିନ୍ତୁ ପାଇପ୍ ପୋତା ହେଇଛି, କିନ୍ତୁ ସେଠାରେ ପିଇବା ପାଣିର ସମସ୍ୟା, ପାଣି ସୁବିଧା ନାହିଁ। ନଳକୂପରୁ ପାଣି ଆଣୁଛୁ, ନଳକୂପ ଛେଲେ ଛେଲେ ପାଣି ଲାଗୁଛି, ତାପରେ ସେ ପାଣି ହଳଦିଆ ହଳଦିଆ ପଡ଼ୁଛି, ସେ ପାଣି ଗାଧୋଉଛୁ ଖାଉଛୁ। ଆପଣଙ୍କର ଯେଉଁ ଟାଙ୍କି ପାଇପ୍ କନେକ୍ସନ୍ ଦିଆହେଇଛି, ପାଣି ଆସୁଛି? ପାଣି ଆସୁନି। ଏବେ ଟିକେ ବର୍ଷା ହେଇଛି ବୋଲି ଆମ ହଳଦିଆ ଏତେ ନାହିଁ। ଏକା ରଜନୀ ବେହେରାଙ୍କର ପାଣିର ସମସ୍ୟା ନୁହେଁ, ଏଣ୍ଟର ଭୀମଟାଙ୍କି ଏରିଆର ଯେଉଁ ବାସିନ୍ଦାମାନେ ରହୁଛନ୍ତି, ସେ ବାସିନ୍ଦା ସମସ୍ତେ ମଧ୍ୟ ଏହାର ସମ୍ମୁଖୀନ ହେଉଛନ୍ତି। ମୋର ଭିଡ଼ିଓ ଦେଖୁଥିବା ଦର୍ଶକ ବନ୍ଧୁଙ୍କୁ ଅନୁରୋଧ, ଏଚ୍ ଆଣ୍ଡ ୟୁ ଡି ଡିପାର୍ଟମେଣ୍ଟର ଆସିଷ୍ଟାଣ୍ଟ ଇଞ୍ଜିନିୟର ଶ୍ରୀ ପ୍ରକାଶ ଚନ୍ଦ୍ର ବିଶ୍ୱାଳଙ୍କୁ 9437184954 ବାରମ୍ବାର କଲ୍ କରନ୍ତୁ, ଏବଂ ସେଠାରେ ଯେମିତି ପାଣି ଯୋଗାଣ ହେଇପାରିବ ଏବଂ ସେମାନେ ଭଲରେ ପିଇବା ପାଣି ଗାଧେଇବା ପାଣି ପାଇପାରିବେ। ମୁଁ ନିତୁ ଚାଖିଆ, ଗାଁ ପଟିଆ, ଜିଲ୍ଲା ଖୋର୍ଦ୍ଧା, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ଼ ପାଇଁ।